ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ଆଖପାଖରେ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଗୋପାଳପୁରରୁ ପାଖାପାଖି 1000 କିଲୋମିଟର ଦୂରରେ ରହିଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନର ରୂପ ନେବ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର କୋରାପୁଟ ମାଲକାନଗିରି ଓ ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ଆକାଶରେ ମେଘ ଢାଙ୍କିଛି ବା ମେଘର ଚାଦର, ଏଭଳି ସ୍ଥିତିରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ, କିଭଳି ଭାବରେ ଧାନ କରିବ ଅମଳ। ତେବେ ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ବେଲପଡ଼ା ଅଞ୍ଚଳରେ, ଆସନ୍ତୁ ସ୍ଥିତି ପରଖିବା। ଆମେ ଆସି ପହଞ୍ଚିଛୁ ବିଲ ହୁଡ଼ା ବା ମୁଣ୍ଡ ଉପରେ, ଦେଖୁଛନ୍ତି କିଭଳି ପରିବେଶ ରହିଛି। ଚାଷୀ ଲାଗିଛି ତା କାମରେ, କାରଣ ଯେହେତୁ ମେଘ ଢାଙ୍କିଛି, କାରଣ ଏଠି ବର୍ଷିବ 4-5 ଦିନ ବର୍ଷା ହେବ, ସେଥିପାଇଁ ଚାଷୀ ପୁରା ଭୟଭୀତ ହୋଇପଡ଼ିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ଚାଷୀର ପ୍ରତିକ୍ରିୟା? ଆଜ୍ଞା କ'ଣ କହିବେ ଆପଣ, ଯେହେତୁ ଆପଣ ବର୍ତ୍ତମାନ ଲାଗି ପଡ଼ିଛନ୍ତି, ରାତି ଦିନ ଏକ କରିଦେଇଛନ୍ତି, କ'ଣ କହିବେ? ଆଜ୍ଞା ଚାଷୀ ମୁଣ୍ଡରେ ବର୍ତ୍ତମାନ ଚଡ଼କ ବସିଯାଇଛି ବର୍ଷାର ସୂଚନା ଶୁଣି। ଆଜ୍ଞା ଆପଣ ଏକୁଟିଆ ଅଛନ୍ତି, ପାଖରେ କେହି ନାହାନ୍ତି, କ'ଣ ପ୍ରକୃତିରେ ଶ୍ରମିକ ମିଳୁନାହାନ୍ତି? ଆଜ୍ଞା ଲୋକର ବହୁତ ପରିମାଣର ଅଭାବ ଅଛି, ଲୋକ ବର୍ତ୍ତମାନ ବି ଆଜ୍ଞା ବଜାରରୁ ବହୁତ ପରିମାଣ ଦରର ବହୁତ ବଢ଼ିଯାଇଛି, ପୁଣି ଆଉ ଯଥା ଅଧିକ ପଇସା ଦେଇ ଚେଷ୍ଟା କରୁଛୁ ଲୋକ ଆଣିବା ପାଇଁ। ଏଠି ବିଲ ଛନ୍ତି ଅଛି, ଏଠି ଅମଳ କେମିତି କରିବେ, ଖଳାକୁ ନେବେ କି ନାହିଁ ଆପଣ? ଆଜ୍ଞା ବର୍ତ୍ତମାନ 100 ମିଟର 100 ମିଟର ଦୂରକୁ ବର୍ତ୍ତମାନ ଲୋକ କରି ବୁହାଇ ନେବୁ। ଆଜ୍ଞା ଶୁଖିଲା ବିଲ ଅଛି, ସେଠି ମେସିନ୍ରେ ଯଥାଶୀଘ୍ର ପକେଇକି, କାଲି ଯେହେତୁ ସୂଚନା ଅଛି ବର୍ଷା ହେବା ପାଇଁ, ଆଜ୍ଞା ଯଥାଶୀଘ୍ର ଅମଳ କରି ଘରକୁ ନେବା ପାଇଁ ଚେଷ୍ଟା କରୁଛୁ। ଠିକ୍ ଅଛି, ଆପଣ ଦେଖୁଛନ୍ତି, ଆମର ଆଉ ଗୋଟିଏ ଜିନିଷ ଦେଖିବେ ଆପଣଙ୍କୁ, ଯେହେତୁ ସନ୍ତସନ୍ତିଆର ଚିତ୍ର ଆପଣ ଦେଖୁଥିବେ, ଏଇଠି କେବଳ ଚାଲିଲେ ନୁହେଁ, ଟିପ ମାରିଲେ ବି ଟିପ ଭିତରକୁ ଯାଉଛି। ଏଇଥିପାଇଁ ଆମେ କହୁଛୁ ଯେ କେତେ ସନ୍ତସନ୍ତିଆ ହେଇକି ଅଛି ଏ ଜାଗା, କାରଣ ଏଠି ବି ଅମଳ କରିବା ସମ୍ଭବ ନୁହେଁ, ମଧ୍ୟ ଖଳା ବାରିରେ ମଧ୍ୟ ଅମଳ କରିହେବ ନାହିଁ, କାରଣ ଏଥିପାଇଁ କାରଣ ଗୁଡ଼ା ସମୟ ମଧ୍ୟ ସେଠି ୱେଷ୍ଟ ହେବ, କାରଣ ହାତ ପାହାନ୍ତରେ ଅମଳ କରିବାକୁ ପଡ଼ିବ। ଆମେ ପୁଣି ଆପଣଙ୍କୁ ଗୋଟେ ଦେଖାଇବାକୁ ଚିତ୍ର ଚାହିଁବୁ, ସେଠି ମଧ୍ୟ ଚାଷୀ ପୁଅ ଅଛନ୍ତି, ଆମେ ସେଠି ମଧ୍ୟ ପ୍ରତିକ୍ରିୟା ନେବା। ଗୋଟିଏ ପଟେ ଆମେ ଆପଣଙ୍କୁ ପୁଣି ଦେଖାଇବୁ ଯେ ପାଖରେ ବା ପାଖ ବିଲରେ ନଡ଼ା ପଡ଼ିଛି ବା କଳେଇ ପଡ଼ିଛି, ଏକୁ ବୁହାଯିବ, କିନ୍ତୁ ଏଥିପାଇଁ ଚାଷୀ ଲାଗିଛି ତା କାମରେ। କିନ୍ତୁ ଆଉ ଗୋଟିଏ ପଟେ ବା ହିଡ଼ର ଅପର ପାର୍ଶ୍ୱରେ ଆଉ ଗୋଟିଏ ବିଲରେ, ଏକର ବିଲରେ ଧାନ ମଧ୍ୟ ସେମିତି ଅଛି ଯାହା କଟା ଯାଇପାରେନି, କେବେ କଟାଯିବ ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ, ଏଇଥିପାଇଁ ଯଦି ବର୍ଷା ଆସି ପହଞ୍ଚିବା ଉପରେ ହେଲାଣି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ, କାରଣ ଆପଣଙ୍କର ବିଲ ଇଏ, ଆପଣ ଆସିଛନ୍ତି ଧାନ କାଟିବା ପାଇଁ, କିନ୍ତୁ କ'ଣ ଅସୁବିଧା ହେଉଛି ଧାନ କାଟିବାରେ ଯେ ଆପଣ କାଟିପାରୁନାହାନ୍ତି? ଆଜ୍ଞା ଲୋକ ଆଜିକାଲି କହୁଛନ୍ତି ଲୋକ ଆସୁନାହାନ୍ତି, କ'ଣ କରିବୁ, ମେଘ ମାଡ଼ି ଆସୁଛି, ବର୍ତ୍ତମାନ ଆମେ କ'ଣ କରିବୁ ଚିନ୍ତାରେ। ଆଗ ଲଘୁଚାପରେ ଧାନ କ୍ଷତି ହେଇଥିଲା, ବର୍ତ୍ତମାନ ବର୍ଷା ମାଡ଼ି ଆସିଲା, ଲୋକ ଯାହାକୁ କହିଥିଲୁ ଆଜିକାଲି କେହି ଲୋକ ଆସୁନାହାନ୍ତି, ମୋଟେ ଲୋକର ପୁରା ଅଭାବ, କାରଣ ସମସ୍ତେ ଧାନ କାଟିବାରେ ବ୍ୟଗ୍ର, କେହି ଆମ ବିଲ ଏମିତି ପଡ଼ିଛି, କ'ଣ କରିବୁ, ଲୋକଙ୍କୁ ମୁଁ କହିଛି, ଲୋକ ଆସିବେ ନ ଆସିବେ କିଛି ବି ସମ୍ଭୟ ନାହିଁ। ତେବେ ଆପଣମାନେ ନିଶ୍ଚିତ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି ଚାଷୀଙ୍କର, ଇଏ ହେଉଛି ଗୋଟେ ଦୟନୀୟ, କାରଣ ଇଏ ହେଉଛି ଗୋଟେ ଦୁଃଖଦ ଚିତ୍ର, କାରଣ ଏଠି ଆକୁଳ ଚିତ୍କାର କରୁଛି ଚାଷୀ, ଅର୍ଥାତ୍ ତାଙ୍କୁ ମଜୁରିଆ ମିଳୁନାହାନ୍ତି, ଏଇଥିପାଇଁ କାରଣ ହାଇ ଚାର୍ଜ ହେଇଛି ବର୍ତ୍ତମାନ, କାରଣ ଯେତିକି ଆବଶ୍ୟକତା ଅଛି ମଜୁରୀ ପାଇଁ ଅଧିକ ମଧ୍ୟ ବଢ଼ିଛି, ଯାହାଫଳରେ ଏଠି ଆସିପାରୁନି ବିଲମୁଣ୍ଡାକୁ ବା ବିଲମୁଣ୍ଡକୁ ମଜୁରିଆ, ଯାହାଫଳରେ ଚାଷୀ ମଧ୍ୟ ପୁରା ଚିନ୍ତାରେ।